Hello friends, welcome to our channel. ଛାତ୍ରଛାତ୍ରୀଙ୍କ ପାଇଁ ଜିଲ୍ଲାସ୍ତରୀୟ ଟୋଲ୍ ଫ୍ରି ନମ୍ବରର ବ୍ୟବସ୍ଥା କରାଯାଇଛି। ସମସ୍ତ ଜିଲ୍ଲାରେ ଖୋଲିଲା ସହାୟତା କେନ୍ଦ୍ର। ପ୍ରତି ଜିଲ୍ଲାରେ ଚାରିଜଣ ବିଷୟଭିତ୍ତିକ ଅଭିଜ୍ଞ ଶିକ୍ଷକ ନିୟୋଜିତ ହୋଇଛନ୍ତି। ଆରମ୍ଭ ହେଲା ଅବକାଶକାଳୀନ ଗୃହ କାର୍ଯ୍ୟ। ଗ୍ରୀଷ୍ମ ଅବକାଶକାଳୀନ ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀଙ୍କ ପାଠପଢ଼ା ଦୃଷ୍ଟିରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଏପରି ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ଜିଲ୍ଲାରେ ସହାୟତା କେନ୍ଦ୍ର ଖୋଲାଯାଇଛି। ଏଠାରେ ପ୍ରତିଦିନ ଚାରିଜଣ ବିଷୟଭିତ୍ତିକ ଓ ଅଭିଜ୍ଞ ଶିକ୍ଷକ ନିୟୋଜିତ କରାଯାଇଛି। ଛାତ୍ରଛାତ୍ରୀମାନେ ଟୋଲ୍ ଫ୍ରି ନମ୍ବର ସହାୟତାରେ ସେମାନଙ୍କର ଅବକାଶକାଳୀନ ଗୃହକାର୍ଯ୍ୟ ସମ୍ପର୍କରେ ପ୍ରଶ୍ନ ପଚାରିବେ ଏବଂ ହେଲ୍ପଲାଇନ୍ର ନିୟୋଜିତ ଶିକ୍ଷକ ଶିକ୍ଷାର୍ଥୀ ପାଠ୍ୟକ୍ରମ ସମ୍ପର୍କିତ ସମସ୍ୟା ସମାଧାନ କରିବେ। ଏହି କାର୍ଯ୍ୟକ୍ରମ ସରକାରୀ ଛୁଟିଦିନ ବ୍ୟତୀତ ସବୁ କାର୍ଯ୍ୟ ଦିବସରେ କାର୍ଯ୍ୟକାରୀ ହେବ। ପ୍ରତ୍ୟେକ ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଛାତ୍ରଛାତ୍ରୀମାନେ ନିଜ ଜିଲ୍ଲାର ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିବେ। ସମସ୍ତ ଜିଲ୍ଲା ପାଇଁ ଅଲଗା ଟୋଲ୍ ଫ୍ରି ନମ୍ବର ଜାରି ହୋଇଛି। ଗଞ୍ଜାମ, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଦୁଇଟି ଲେଖାଏଁ ଟୋଲ୍ ଫ୍ରି ନମ୍ବର ରହିଛି। ଜିଲ୍ଲାସ୍ତରୀୟ ଟୋଲ୍ ଫ୍ରି ନମ୍ବର ଗୁଡ଼ିକ ଦେଖିପାରୁଥିବେ ଆପଣ, ସମସ୍ତ ଜିଲ୍ଲା ପାଇଁ ଅଛି। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ପାଇଁ ଦୁଇଟା ନମ୍ବର, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ପାଇଁ ମଧ୍ୟ ଦୁଇଟି ନମ୍ବର ଦିଆଯାଇଛି। ଏହି ଟୋଲ୍ ଫ୍ରି ନମ୍ବର ସାହାଯ୍ୟରେ ସମସ୍ତ ଛାତ୍ରଛାତ୍ରୀମାନେ ଏହି ଅବକାଶକାଳୀନ ସମ୍ବନ୍ଧରେ ଯଦି ସେମାନଙ୍କର ଗୃହ କାର୍ଯ୍ୟରେ ଯଦି କୌଣସି ସମସ୍ୟା ଥାଏ ବା କୌଣସି ଡାଉଟ୍ ଥାଏ, ସେ ବିଷୟରେ ଏହି ଟୋଲ୍ ଫ୍ରି ନମ୍ବରରେ ସମସ୍ତ ଛାତ୍ରଛାତ୍ରୀମାନେ ଯୋଗାଯୋଗ କରି ନିଜର ଡାଉଟ୍ ସମ୍ବନ୍ଧରେ ପଚାରି ବୁଝିପାରିବେ। ଏ ଥିଲା ଆଜିର ଆଲୋଚନା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।